ଆଜି ଶାନ୍ତନୁ କୁମାର ପାଣି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262। ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏଇଟା ହେଉଛି ଗୋଟିଏ ନୂଆ କ୍ଲବ୍ର ତାଙ୍କର ଚାର୍ଟର୍ଡ ପ୍ରେଜେଣ୍ଟେସନ୍ ପ୍ଲସ୍ ଫାର୍ଷ୍ଟ ଇନଷ୍ଟଲେସନ୍। ଏ ଚାର୍ଟର୍ଡ ପ୍ରେଜେଣ୍ଟେସନ୍ଟା କ'ଣ ମୁଁ ଆପଣଙ୍କୁ ଜଷ୍ଟ ଖାଲି କହିଦେଉଛି, ଯେତେବେଳେ ରୋଟରୀର ଯେକୌଣସି ନୂଆ କ୍ଲବ୍ ଫର୍ମେସନ୍ ହୁଏ ସେଥିରେ ଆମର ରୋଟରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟଙ୍କର ସିଗ୍ନେଚର୍ରେ ଆମର ହେଡ୍କ୍ୱାର୍ଟର ୟୁଏସ୍ଏରୁ ତାଙ୍କ ପାଇଁ ଗୋଟେ ସାର୍ଟିଫିକେଟ୍ ଆସେ, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମଧ୍ୟ ସାଇନ୍ କରନ୍ତି। ସେଠି ସେ ଚାର୍ଟର୍ଡ ସାର୍ଟିଫିକେଟ୍ଟା ତାଙ୍କର ଯେତିକି ନୂଆ ମେମ୍ବର୍ସ ଥାଆନ୍ତି ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ସେଇ ଚାର୍ଟର୍ଡ ସାର୍ଟିଫିକେଟ୍ଟା ତାଙ୍କୁ ଦିଆଯାଏ ଏବଂ ତାଙ୍କୁ ଏ ବର୍ଷ ପାଇଁ ଯେଉଁ ତାଙ୍କର ଯେଉଁ କର୍ମକର୍ତ୍ତା ହେବେ ସେ କର୍ମକର୍ତ୍ତାମାନଙ୍କର ତାଙ୍କର ପରିଚୟ ପ୍ରଦାନ କରାଯାଏ ଆଉ ତାଙ୍କୁ ଆମର ଲେପଲ୍ ପିନ୍, ରୋଟରୀର ଯେଉଁ ଆଇଡେଣ୍ଟିଟି ଅଛି ଲେପଲ୍ ପିନ୍, ସେ ଲେପଲ୍ ପିନ୍ ସମସ୍ତଙ୍କୁ ଦିଆଯାଏ। ଏଇ ଯେଉଁ ଆଜି ଆଜି ଯେଉଁ ନୂଆ କ୍ଲବ୍ଟି ଏଠି ହେଲା ଭୁବନେଶ୍ୱର ରୋଟରୀ କ୍ଲବ୍ ଫେଲୋସିପ୍ ଭୁବନେଶ୍ୱର, ଆପଣ ସମସ୍ତେ ନିଜେ ଅନୁଭବ କରିପାରିଥିବେ ଯେ ଯେତେ ବେଶୀ କ୍ଲବ୍ ଖୋଲିବ ସେତେ ବେଶୀ ହାତ ସମାଜକୁ ଆସିବ ସେବା କରିବା ପାଇଁ। ଆମେ ରୋଟରୀ ଆଜି 117 ବର୍ଷ ହେଲାଣି ଯେଉଁ ଦେଶ ସାରା ଯେଉଁ କାର୍ଯ୍ୟକ୍ରମ କରୁଛି, 200 ଦେଶରେ ଆମେ ଯେଉଁ ପୋଲିଓ ପାଖରୁ ଆରମ୍ଭ କରି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ଆମେ ସବୁଥିରେ ହିଁ କାମ କରୁଛୁ ଆଉ ସେଇ କାର୍ଯ୍ୟକ୍ରମକୁ ସପୋର୍ଟ କରିବା ପାଇଁ ଆମେ ଚାହୁଁଛୁ। ଯେତେ ଅନରିପ୍ରେଜେଣ୍ଟେଡ଼ ଏରିଆଜ୍ ଅଛି, ଯେଉଁ ଏରିଆଜ୍ରେ କ୍ଲବ୍ ନାହିଁ, ସେଇ କ୍ଲବ୍ ଗୁଡ଼ାକ ଖୋଲିକି ସେଇ ଏରିଆରେ କ୍ଲବ୍ ଖୋଲିକି ବେଶୀ ଲୋକ ଆମେ ହାତ ବେଶୀ ଆମେ ହ୍ୟାଣ୍ଡସ୍ ଗିଫ୍ଟ କରିବାକୁ ଚାହୁଁଛୁ ସମାଜକୁ, ସୋ ଦେଟ୍ ବେଶୀ ଲୋକ ଏଥିରେ ସେବା ପାଆନ୍ତୁ। ରୋଟାରିଆନ୍ ବିମ୍ବାଧର ବେହେରା, ଚାର୍ଟର୍ଡ ପ୍ରେସିଡେଣ୍ଟ, ରୋଟାରୀ କ୍ଲବ୍ ଫେଲୋସିପ୍। ଲକ୍ଷ୍ୟ ହେଉଛି ରୋଟାରୀର ଲକ୍ଷ୍ୟ ତ ହେଉଛି ମାନବ ସେବା, ତେଣୁ ଆମେ ଗୋଟେ ନୂଆ କ୍ଲବ୍ ଆଜି ଆମର ଯେଉଁ ଫର୍ମେସନ୍ ହେଲା, ଯେମିତି କ୍ଷମତାର ବିକେନ୍ଦ୍ରୀକରଣ କରାଯିବା ପାଇଁ ଲୋକଙ୍କ ପାଖକୁ ପହଞ୍ଚିବା, ସେମିତି ଯେତେଟା କ୍ଲବ୍ ହେଉଛି ସେମିତି ଆମେ ଆହୁରି ଲୋକଙ୍କର ନିକଟତରକୁ ଗ୍ରାସରୁଟ୍ରେ ଯେଉଁମାନଙ୍କର ନିଡ଼ି ପିପୁଲ, ଯେମିତି ରୋଟାରୀର ମେନ୍ ସର୍ଭିସ୍ ଲକ୍ଷ୍ୟ ହେଉଛି ଆମେ ଲୋକଙ୍କ ପାଖରେ ସେବା ପହଞ୍ଚାଇବୁ, ସେ ସେବା ହୋଇପାରେ ସ୍ୱାସ୍ଥ୍ୟ ସେବା ହୋଇପାରେ, ଶିକ୍ଷା ହୋଇପାରେ, ତେଣୁ ଆମେ ସେଇ ଲକ୍ଷ୍ୟ ନେଇକି ଆମର ନୂଆ କ୍ଲବ୍ଟି ଆମେ ଫର୍ମେସନ୍ କରିଛୁ। ରୋଟାରୀର ଯାହା ଆଭିମୁଖ୍ୟ ଯେମିତି ରୋଟାରୀ 3262 ଅଛି ଆମ କ୍ଲବ୍ର ସେୟା ରହିବ ଏବଂ ଆମେ ଆହୁରି ଲୋକଙ୍କର ସେବା କରିବୁ, ଏଇ ଲକ୍ଷ୍ୟ ନେଇକି ଆମେ ନୂଆ କ୍ଲବ୍ଟି ସୃଷ୍ଟି କରିଛୁ। ଆଶା ଆମକୁ ଏ ଦିଗରେ ଆମେ ସଫଳ ହେବୁ ଏବଂ ହଁ ଭୁବନେଶ୍ୱର ଏଇ କ୍ଲବ୍ଟି ହେଇଛି। ଆମେ ବର୍ତ୍ତମାନ ଆମର 40 ଜଣ ମେମ୍ବର ବର୍ତ୍ତମାନ ମେମ୍ବର ଆଜି ବି ମିଶିକରି ଆମେ 42 ଜଣ ମେମ୍ବର ହେଲାଣୁ, ତେଣୁ ଆମର କାର୍ଯ୍ୟକ୍ରମ ଅଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି, ଆମର ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ରହିଛି, ଆମର ୱାସ୍ ଇନ୍ ସ୍କୁଲ୍ ପ୍ରୋଗ୍ରାମ୍ ରହିଛି, ଆମେ ଯେଉଁ ଶିକ୍ଷକମାନେ ଭଲ ଉତ୍ତମ ଶିକ୍ଷା ବ୍ୟବସ୍ଥା ଦେଉଛନ୍ତି ନେସନ୍ ବିଲ୍ଡର୍ ଆୱାର୍ଡ଼ ବି ଅଛି ଆଉ ସେମାନଙ୍କୁ ଆଉ ଶିକ୍ଷାର ତାଙ୍କର ଉନ୍ନତମାନ ପାଇଁ ଗୋଟେ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ୍ ବି ଅଛି, ତେଣୁ ଏଗୁଡ଼ା ଆମେ ରିମୋଟ୍ ଏରିଆରେ ଆମେ ତାକୁ ଫୋକସ୍ କରୁ। ନର୍ମାଲି ଆମେ ଦେଖୁ ଯେଉଁଠି ଶିକ୍ଷାର ଅଭାବ ରହୁଛି, ତେଣୁ ସେହି ବିଭିନ୍ନ କାର୍ଯ୍ୟକ୍ରମ ଜନହିତକର କାର୍ଯ୍ୟକୁ ଆମେ ନେଇକି ଏଇ ନୂଆ କ୍ଲବ୍ର ସୃଷ୍ଟି ହୋଇଛି।